ପିଲାମାନେ, ଆଜି ଗୋଟେ ବଢ଼ିଆ ଗପ ଶୁଣିବା। ତମେମାନେ ମନ ଦେଇ ଶୁଣ। ଗପଟିର ନାଁ ହେଉଛି କଲୁରୀ ବେଣ୍ଟ କଥା। ଗୋଟିଏ ରାଇଜରେ ବୁଢ଼ୀଟିଏ ଥିଲା। ଗାଁ ମୁଣ୍ଡରେ ତା ଘର। ରଞ୍ଜାପୋତି କଲରା ଗଛଟିଏ ଲଗେଇଥାଏ। କୁଢ଼ କୁଢ଼ କଲରା ଫଳେ। ସେଥିରୁ ଗୋଟିଏ କଲରା ମଞ୍ଜିର ରଙ୍ଗ ଥାଏ ହଳଦିଆ। ଟହ ଟହ ପାଚିଲା। ତାକୁ କୁଆଟିଏ ଦେଖି ହନ୍ତସନ୍ତ ହେଲା। ବୁଢ଼ୀ କୁଆକୁ କହିଲା, "କିରେ, କ'ଣ ପାଇଁ ଏମିତି ହଉଛୁ?" କୁଆ କହିଲା, "ମାଉସୀ, ଏଇ କଲରାଟି ଠେଇ ମୋର ବଡ଼ ଲୋଭ ବଳିଛି। ମୋତେ ଖାଇବାକୁ ଛାଡ଼ିଦେ।" ବୁଢ଼ୀ କହିଲା, "ହଉରେ ବାବୁ, ତୁ ଯା କି ଏଇ ଆଗରେ ଯୋଉ ନଡ଼ିଆ କୂଅ ଅଛି, ତା ପାଣିରେ ଥଣ୍ଟ ଧୋଇକରି ଆ ଖାଇବୁ।" କୁଆର ତ ଲୋଭ ବଢ଼ିଛି, ଧାଇଁଲା। ଯାଇ କୂଅକୁ କହିଲା, "ରେ କୂଅ ଦେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ରେ କୂଅ ଦେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" କୂଅ କହିଲା, "ଯା, ତୁ କୁମ୍ଭାରଠୁ କଳସଟିଏ ଆଣେ, ତାପରେ ଯାଇ ପାଣି ଦେବି।" କୁଆ ଧାଇଁଲା କୁମ୍ଭାର ଘରକୁ। ତାକୁ କହିଲା, "ରେ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" ଏକଥା ଶୁଣି କୁମ୍ଭାର ମନେ ମନେ କହିଲା, "ସକାଳୁ ସକାଳୁ ବଇନି ହେଇନି, ଇଏ ଆସିଲା ମୋଫତରେ କଳସ ନବା ପାଇଁ।" କୁମ୍ଭାର ତା ଶୁଣି କହିଲା, "ବାବୁ, ତୁ ଯା ହିଡ଼ରୁ ମାଟି ଆଣିଦେ, ମୁଁ କଳସଟିଏ ଗଢ଼ିକରି ତୋତେ ଦେବି।" କୁଆ ଧାଇଁଲା ହିଡ଼କୁ ମାଟି ମାଗିଲା। କହିଲା, "ରେ ହିଡ଼ ଦେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" ହୁଡ଼ା କହିଲା, "ଆରେ କେମିତି ଦେବି? ମିରିଗ ଶିଙ୍ଗ ଯା ତୁ ଆଣିବୁ, ସେଥିରେ ଖୋଳିକରି ଦେବି।" କୁଆ ମିରିଗ ପାଖକୁ ଧାଇଁଲା। ତାକୁ କହିଲା, "ରେ ମିରିଗ ଦେ ଶିଙ୍ଗ ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" ମିରିଗ କହିଲା, "କାଳୀଗାଈଠୁ ଦୁଧ ଆଣେ, ମୁଁ ପିଇଲେ ସିନା ଶିଙ୍ଗ ଧରିବି।" ତହୁଁ କୁଆ ଯାଇ କାଳୀଗାଈ ପାଖରେ ପହଞ୍ଚିଲା। ତାକୁ କହିଲା, "ରେ କାଳୀଗାଈ ଦେ ଦୁଧ ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" କାଳୀଗାଈ କହିଲା, "ବିଲରୁ ଘାସ ଆଣିଦେଲେ ସିନା ତା ମୁଁ ଖାଇ ତୋତେ ଦୁଧ ଦେବି।" ତହୁଁ କୁଆ ବିଲରେ ଯାଇ ପହଞ୍ଚିଲା। ବିଲକୁ କହିଲା, "ରେ ବିଲ ଦେ ଘାସ, ଖାଉ କାଳୀଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" ବିଲ କହିଲା, "ଆରେ କୁଆ, ଦାଆଟିଏ ଯା କମାରଠୁ ଆଣେ, ଘାସ କାଟି କରି ନବୁ।" ତହୁଁ କୁଆ କମାର ପାଖରେ ପହଞ୍ଚିଲା। କମାରକୁ କହିଲା, "ରେ କମାର ଦେ ଦା କାଟେ ଘାସ, ଖାଉ କାଳୀଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" କମାର ଶାଳ କରିଥିଲା। ଯନ୍ତରେ ଲୁହା ତାଉ ତାଉ। କୁଆ କଥା ଶୁଣିଲା। ଖଣ୍ଡେ ଦା ଗଢ଼ି ପଜେଇ ପକେଇ ଦେଲା। ରଙ୍ଗ ଟହ ଟହ ହେଇ ଦାଆଟା ନିଆଁରେ ପାଚିଛି। କୁଆ ଅତର୍ଚ୍ଛାରେ ଥଣ୍ଟରେ ତାକୁ ଧରି ପକାନ୍ତେ ସେଇଠି ପୋଡ଼ି ମରିଗଲା, ଆଉ କଲୁରୀ ବେଣ୍ଟ ଖାଇ ନ ପାରିଲା। ପିଲାମାନେ, ଆଜି ତମେମାନେ କଲୁରୀ ବେଣ୍ଟ କଥା ଶୁଣିଲ। ଗପଟିକୁ ପିଲାମାନେ ଶୁଣିବା ଦ୍ୱାରା ବିଭିନ୍ନ ସ୍ଥାନର ଲୋକକଥା ବିଷୟରେ ଜାଣିପାରିବେ। ତତ୍ସହିତ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେଇପାରିବେ ଏବଂ ଗପଟିକୁ ନିଜ ଭାଷାରେ ପ୍ରକାଶ କରିପାରିବେ। ଗପଟି ପଢ଼ିବା ଦ୍ୱାରା ପିଲାମାନଙ୍କର ଭାଷା ଶିକ୍ଷଣର ଦକ୍ଷତା ବୃଦ୍ଧି ପାଇପାରିବ। ପିଲାମାନେ ଗପଟିରେ ଥିବା ମୌଳିକତାକୁ ପରିପ୍ରକାଶ କରିପାରିବେ। ଏହି ଗପଟିରୁ ଆମେମାନେ ଏହି ନୀତି ଶିକ୍ଷା ପାଇଲୁ ଯେ ଅତି ଲୋଭ କଲେ ମୃତ୍ୟୁ ହିଁ ହୋଇଥାଏ।